ସତରେ ଭାଇ, ଆଜିକାଲି ଯୁବକ ପିଲାମାନେ ପ୍ରେମ ପାଇଁ ପାଗଳ ହେଇଯାଉଛନ୍ତି, ପ୍ରେମ ପାଇଁ ପାଗଳ ହେଇଯାଉଛନ୍ତି। ଘରକୁ ଘରଣୀ ଯେବେ ଆଣୁଛନ୍ତି, ପୁରା ମାତାଲ ହେଇଯାଉଛନ୍ତି, ବାପା ମାଆକୁ ଭୁଲି ଯାଉଛନ୍ତି। ତାଙ୍କ କଂସାରେ ଭାତ ବଳି ଯାଉଛି। କଂସା ସଂସାର କରି ତାଙ୍କ ରଥକୁ ଚଲେଇବା ପାଇଁ ସବୁବେଳେ ତତ୍ପର ହୁଅନ୍ତି। ବୁଢ଼ା ବାପା ମାଆଙ୍କୁ ନେଇ ଜରାଶ୍ରମରେ ଛାଡ଼ି ଦିଅନ୍ତି। ପ୍ରିୟା ସହିତ ପ୍ରୟାଗରାଜକୁ ଯାଇ ତୀର୍ଥ ଭ୍ରମଣ କରନ୍ତି। ସତରେ ସୁନ୍ଦର କଥାଟେ ଆଜି ବଳରାମ ଭାଇ ଆପଣମାନଙ୍କ ଆଗରେ କହୁଛି। ସତରେ ବନ୍ଧୁ, ଜରାଶ୍ରମରେ ରହି ଜଣେ ବାପା ଫୋନ୍ କରିଲେ ପୁଅ ପାଖକୁ। ଜରାଶ୍ରମରେ ରହି ଜଣେ ବାପା ପୁଅ ପାଖକୁ ଫୋନ୍ କରିଲେ। ପୁଅ ଫୋନ୍ଟି ଉଠେଇଲେ। କହିଲେ, "ପୁଅ, ଭଲ ଅଛୁ?" ନା, "ହଁ ବାପା, ମୁଁ ଭଲ ଅଛି।" "ଆରେ ଧନ, ତୁ କେଉଁଠି ଅଛୁ?" ନା, "ବାପା, ଜାଣିଛ ଜାଣିଛ, ମୁଁ ଉତ୍ତରପ୍ରଦେଶର ପ୍ରୟାଗରାଜକୁ ଆସିଛି ତୀର୍ଥ ଭ୍ରମଣ କରିବା ପାଇଁ।" ଏ କଥାଟି ଶୁଣି ବୃଦ୍ଧାଶ୍ରମରେ ବାପାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଖସି ପଡ଼ିଲା। ଦୁଃଖର ସହିତ ପତ୍ନୀକୁ ଧରି ଫୋନ୍ଟି ଧରାଇ ଦେଲେ, "ନିଅ ନିଅ, ତମ ପୁଅ ସହିତ ତମେ କଥା ହୁଅ।" ପୁଣି ପୁଅ ଫୋନ୍ ଉଠେଇଲା। ମା ଫୋନ୍ କରିଲେ। ମା ପଚାରିଲା, "ଧନରେ, ତୁ କେଉଁଠି ଅଛୁ?" ନା, "ବୋଉ, ମୁଁ ପ୍ରୟାଗରାଜ ଆସିଛି ତୀର୍ଥ ଭ୍ରମଣ କରିବା ପାଇଁ।" "ନେ ନେ, ତୋ ବୋଉ ସହିତ କଥା ହେ।" ନିଜର ପତ୍ନୀକୁ ଫୋନ୍ଟି ପୁଅ ଦେଇଦେଲା। ନିଜର ଧର୍ମ ପତ୍ନୀ ଫୋନ୍ ଉଠେଇଲା। ବୋଉକୁ ପଚାରିଲେ, "ମା, ମାରେ, ତୁ ଭଲ ଅଛୁ?" ନା, "ହଁ ବୋଉ, ମୁଁ ଭଲ ଅଛି। ଆପଣ ଭଲ ଅଛନ୍ତି?" ନା, "ଆମେ ଜରାଶ୍ରମରେ ବହୁତ ଖୁସିରେ ଅଛୁ। ମାରେ, ତୁ ବର୍ତ୍ତମାନ କେଉଁଠି ଅଛୁ?" ନା, "ମା, ଜାଣିଛ, ତମ ପୁଅର ମୋର ପ୍ରୟାଗରାଜ ଆସିଛୁ, ତୀର୍ଥ କରିବୁ, ଏଇଠି ବୁଡ଼ ପକାଇବାକୁ ଯିବୁ।" ସତରେ ବନ୍ଧୁ, ଯେଉଁଠି ବାପା ମା ଜରାଶ୍ରମରେ ଜର୍ଜରିତ ହୁଅନ୍ତି, ଆଜିକାଲିର ପୁଅ ବୋହୂ ଯାଇ ପ୍ରୟାଗରାଜରେ ତୀର୍ଥ ଭ୍ରମଣ କରି ବୁଡ଼ ପକାନ୍ତି। ସୁନ୍ଦର କଥା ବନ୍ଧୁ, ଏଠି ବଞ୍ଚିଥିବା ବାପାଙ୍କୁ ଦେଖାନ୍ତି ଠେଙ୍ଗା। ଏଠି ବଞ୍ଚିଥିବା ବାପାଙ୍କୁ ଦେଖାନ୍ତି ଠେଙ୍ଗା, ମରିଗଲା ପରେ ହାଡ଼କୁ ନେଇ ପକାନ୍ତି ଗଙ୍ଗା। ଏଠି ବଞ୍ଚିଥିବା ବାପାଙ୍କୁ ଦେଖାନ୍ତି ଠେଙ୍ଗା, ମରିଗଲା ପରେ ହାଡ଼କୁ ନେଇ ପକାନ୍ତି ଗଙ୍ଗା। ଏଠି ବଞ୍ଚିଥିବା ବାପାଙ୍କୁ ନାହିଁ ପ୍ରଣାମ, ମରିଗଲା ପରେ ବୁଲନ୍ତି ଧାମରୁ ଧାମ। ଏଠି ବଞ୍ଚିଥିବା ବାପାଙ୍କୁ ମାରନ୍ତି ନାତ, ମରିଗଲା ପରେ ଭାଇ ବାଢ଼ନ୍ତି ଖଲି ଖଲି ଭାତ। ଏଠି ବଞ୍ଚିଥିବା ବାପାଙ୍କୁ ଘରେ କରନ୍ତି ନୀତି ଗାଳି, ମରିଗଲା ପରେ ବାଢ଼ନ୍ତି ଭାଇ ଖେଚୁଡ଼ି ଥାଳି। ଏଠି ବଞ୍ଚିଥିବା ବାପାଙ୍କୁ କରନ୍ତି ଘରୁ ବାହାର, ମରିଗଲା ପରେ ଖାନ୍ଦରେ ବୋହି ନିଅନ୍ତି ସରଗ ଦ୍ୱାର। ଏଠି ବଞ୍ଚିଥିବା ବାପାଙ୍କୁ ଅନ୍ନ ନ ଦିଅନ୍ତି, ମରିଗଲା ପରେ ସର୍ବ ପରିବାର ତୀର୍ଥ ଭ୍ରମଣ କରନ୍ତି। ସତରେ ବନ୍ଧୁ, ଆପଣମାନେ ବିଚାର କରିବେ, ବଳରାମ ଭାଇ ସତ କହୁଥିଲା ନା ମିଛ କହୁଥିଲା?